ସେହି ଝଡ଼ ବର୍ଷା ରାତିରେ ଟିଙ୍କୁ ଆମ୍ବ ବଗିଚାକୁ ଆମ୍ବ ତୋଳିବାକୁ ଯାଉଥାଏ। ଟିଙ୍କୁ ଆମ୍ବ ବଗିଚାକୁ ଆସି ଦେଖେ ସେଠାରେ ଅନେକ ଗୁଡ଼ିଏ ପାଚିଲା ପାଚିଲା ଆମ୍ବ ପଡ଼ିଛି। ଟିଙ୍କୁ ଯେମିତି ଗୋଟିଏ ଆମ୍ବ ତୋଳିବାକୁ ତା ହାତ ବଢ଼ାଏ, ତା ସାମ୍ନାକୁ ଏକ ଡାହାଣୀ ଚାଲି ଆସେ। ଆଉ ସେ ଡାହାଣୀ ତା ଯାଦୁ ଶକ୍ତି ବଳରେ ଟିଙ୍କୁକୁ ଏକ ବିଶାଳ ବଡ଼ ଆମ୍ବରେ ପରିଣତ କରିଦିଏ। ଆଉ ତାପରେ ସେ ଆମ୍ବଟିକୁ ତା ପିଠିରେ ରଖି ଟୁନି ଘର ଆଗରେ ନେଇ ରଖିଦିଏ। ତା ପରଦିନ ସକାଳୁ ଟୁନିର ନିଦ ଭାଙ୍ଗିବା ପରେ ସେ ଦେଖେ ତା ଘର ଆଗରେ ଏକ ବିଶାଳ ବଡ଼ ଆମ୍ବଟେ ପଡ଼ିଛି। ଆରେ ବା, ମୋ ଘର ଆଗରେ ଏତେ ବଡ଼ ଆମ୍ବ କିଏ ରଖିଛି? ଟୁନି ଖୁସି ହୋଇ ସେ ଆମ୍ବଟିକୁ ଖାଇବାକୁ ଯାଏ। ଆଉ ଏତିକି ବେଳେ ସେ ବଡ଼ ଆମ୍ବ ଭିତରୁ ଟିଙ୍କୁର କାନ୍ଦ ସ୍ୱର ଶୁଭେ। ମା,